ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଶ୍ରାବଣ ମାସରେ ଶିବ ପୂଜାର କିଛି ଉପଚାର ନେଇକି ଆସିଛି, ଯାହାକି ମୁଁ ପଣ୍ଡିତ ପ୍ରଦୀପ ମିଶ୍ରାଙ୍କ ଶିବପୁରାଣ କଥାରୁ ଶୁଣିଛି। ତ ଏଇ ଶ୍ରାବଣ ମାସରେ ଆମେ ଯେତେବେଳେ ପୂଜା ଦ୍ରବ୍ୟ ନେଉଛେ ମହାଦେବଙ୍କ ପାଖକୁ, ତା ଦେହରେ ପାଣି ରହୁଛି, କଞ୍ଚା କ୍ଷୀର ରହିବ, ଆଉ ବେଲପତ୍ର, ଶମୀପତ୍ର, ଆଉ କିଛି ଯାହା ଦ୍ରବ୍ୟ ନେବେ ଆପଣ 108 ହିସାବରେ ନେବେ। ଯେମିତିକି ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳ, କ୍ଷତ ନଥିବ, ସିଏ 108, ଗ୍ରୀନ୍ କଲର୍ ମୁଗ, ଗୋଟା ମୁଗ, ସିଏ 108, ଧଳା ଫୁଲ 108। ତା ଛଡ଼ା ଆପଣ ଯେକୌଣସି ଫୁଲ, ଅପରାଜିତା ହେଉ, ଚମ୍ପା ହେଉ, ଯାହା ଶିବଙ୍କର ପ୍ରିୟ ଫୁଲ, ସେସବୁ ଫୁଲ ନେଇକି ଧୂପ, ଦୀପ, ନୈବେଦ୍ୟ ସବୁ ନେଇ ମନ୍ଦିରରେ ଯାଇକି ମହାଦେବଙ୍କୁ ସମର୍ପଣ କରିବେ। ସମର୍ପଣ କରିସାରିଲା ପରେ କିଛି ସମୟ ଆପଣ ଆପଣଙ୍କର ଯାହା ମନସ୍କାମନା ଥିବ ମହାଦେବଙ୍କୁ ଜଣେଇକିରି ଶିବ ମନ୍ତ୍ର ପାଠ କରିବେ। ତାଦ୍ୱାରା ମହାଦେବ ଅତ୍ୟନ୍ତ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଏଇ ଯେଉଁ 108 ଆପଣ ଯେଉଁ ମହାଦେବଙ୍କ ଦ୍ରବ୍ୟ ସମର୍ପଣ କଲେ, ସେଇଟା ବର୍ଷକ ଭିତରେ, ଶିବପୁରାଣ କହିବା ଅନୁସାରେ, ବର୍ଷକ ଭିତରେ ଆପଣଙ୍କୁ ଲକ୍ଷେ ଗୁଣରେ ଫେରସ୍ତ ଆସିବ। ତେଣୁ ଆପଣମାନେ ସମସ୍ତେ ଉପଚାର ବିଧି ନିଶ୍ଚିନ୍ତ ପାଳନ କରିବେ।